ଆସିଥିଲୁ ହଁ ଆମ ତୋ ନାଁ କଣ? ତମ ଘର କୋଉଠି? ଘର ଡେଲାଙ୍ଗ ଡେଲାଙ୍ଗ କୋଉ ଜାଗା? ପଥରବଦା ପଥରପଦା। ବାପା ନାଁ କଣ? ଅନ୍ତତି କୁମାର ହଁ ଆସିକି କୋଉଥିରେ ଆସିଲୁ? ଟ୍ରେନରେ ଟ୍ରେନ ଆସିକି କଣ କଲୁ ଏଠି? କାମ କରୁଥିଲି ହଁ ଗୋଟେ ହୋଟେଲରେ ରହିଲି ତ। ହୋଟେଲରେ ରହିଥିଲୁ? କେତେ ଦିନ ହବ ଆସିକି ରହିଲୁଣି? 2-3 ଦିନ ରହିଲି ଦାଦା ଆଇଲି ଏଠି। ଆଜି କୋଉ ହୋଟେଲରେ ଥିଲୁ? ପଦ୍ମା ହୋଟେଲ ଗୋଟେ। କଣ ପଦ୍ମା ହୋଟେଲ ନାଁ କଣ? ପଦ୍ମା। ପଦ୍ମା। ଖାଇବା ପିଇବାକୁ ସବୁ ଠିକ ଠାକ ମିଳୁଥିଲା? ନାଇଁ ସେମିତି ନାହିଁ ଯେମିତି କହିଲା 8,000 ଦବ ବୋଲି ରହିଲି। ହଁ 2 ଦିନ ରହିଛି ପଳେଇ ଆଇଲି। କଣ ପାଇଁ ଆସିଲ? ମୁଁ କହିଲି ମୁଁ ବୁଲିବାକୁ ଯିବି, ସିଏ ମନା କଲା ତ ହଁ ମୁଁ ପଳେଇ ଆଇଲି ସେଇଠୁ। କହିଲି ନାଇଁ 8,000 ଦବ କି ନାଇଁ, ଲୋକ କହିଲେ କି ଦବନି ପଇସା। ହଁ ତା ନାଁ କଣ? ତା ନା ନାଁ କଣ? ମାଲିକ ନା ଜାଣିନି। କିଛି ଡାକନ୍ତି ଜାଣିନୁ? 2 ଦିନ ହେଲା ରହିଲୁ, କଣ କଣ ଡାକନ୍ତି କିଛି ଜାଣିନୁ? ଦୋକାନ ଚିହ୍ନି ପାରିବୁ ଏବେ? ମୋର ଗୋଟେ ଲୋକଟେ ନେଇଯାଇଥିଲା ଆଜି। କୋଉ ଲୋକ? ଅଲଗା ଲୋକଟେ। କିଏ? ତାକୁ କେମିତି ଭେଟିଲୁ? ତାକୁ କେମିତି ଭେଟିଲୁ? ତାଙ୍କୁ ପଚାରିଲି କହିଲି ଆଉ ଦୋକାନ ମିଳିବ? ସେ କହିଲେ ଏଇ ଦୋକାନରେ ଦେଖିଦେଲି ତ। ହଁ କହିଲାଠୁ ସେ ଦୋକାନୀ ରାଜି ହେଲେ? ଆଉ ସେ କହିଲେ ଦେବି ବୋଲି। 8,000 ଦେବେ? 2 ଦିନ ମାତ୍ର ରହିଗଲେ ତତେ ଉପରି ମିଳିବ। ହଁ।